ଆମର ମୁଖ୍ୟ ଦାବି ହେଉଛି ଇକ୍ୱାଲ ଅପରଚ୍ୟୁନିଟି ଟୁ ଅଲ୍, ସମସ୍ତଙ୍କୁ ଗୋଟେ ସୁଯୋଗ ଦିଆଯାଉ ପରୀକ୍ଷାରେ ବସିବା ପାଇଁ, ସେଇଟା ହେଉଛି ଆମର ଦାବି। ଆମର ଧାରଣା ଦୀର୍ଘ 3 ବର୍ଷର, ଆମେ ସଂଘର୍ଷ ଦୀର୍ଘ 3 ବର୍ଷର। ଯଦି ଆମେ ସଂକ୍ଷେପରେ ଆପଣଙ୍କୁ କହିବି ଏ ଜିନିଷ ବିଷୟରେ, ପ୍ରଥମେ ଆମର ଗୋଟେ 2012 ରୁଲ୍ ହିସାବରେ ଯେମିତି ସବୁ ପରୀକ୍ଷା ହେଉଛି ଓପିଏସ୍ସି କଣ୍ଡକ୍ଟ କରୁଛି ଓଏଏସ୍ ଏକ୍ଜାମ୍, ସେମିତି ଆମର ଓଇଏସ୍ କ୍ୟାଡର ହିସାବରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଁ ଓପିଏସ୍ସି ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରେ AEE ରିକ୍ରୁଟମେଣ୍ଟ କରିବା ପାଇଁ। ତାର କ'ଣ ହେଲା ନା, ତାର ଗୋଟେ 2021ରେ ଗୋଟେ ଆମେଣ୍ଡ ଆଇଲା ଯେଉଁଟାକି ଗେଟ୍ କରିବ ବୋଲି ସେମାନେ ପ୍ରିପେୟାର କଲେ, ମାନେ ଗଭର୍ଣ୍ଣମେଣ୍ଟ ଡିସାଇଡ଼ କଲେ କି ଗେଟ୍ ଥ୍ରୁରେ ଏକ୍ଜାମ୍ କରିବ, ଯେଉଁଟାକି ଆମେ 2023ରେ ଚ୍ୟାଲେଞ୍ଜ କଲୁ କୋର୍ଟରେ, ଯେହେତୁ କି ସେଇଟା ପ୍ରାୟର ଇନଫର୍ମେସନ୍ ମିଳିନଥିଲା ପିଲାଙ୍କୁ, ବଟ୍ ଷ୍ଟିଲ୍ ସେଇଟା ଯେତେବେଳେ ଏକ୍ଜାମ୍ ବାହାରିଥିଲା ତା ପୂର୍ବରୁ ଅଲରେଡ଼ି ଗେଟ୍ ଏକ୍ଜାମ୍ ସରିଯାଇଥିଲା, ତ ସେଇଟା ଆମେ ଅଲରେଡ଼ି କେସ୍ଟିକୁ ହାଇକୋର୍ଟରେ ଜିତି ସାରିଛୁ ଥରେ। ବଟ୍ ତାପରେ କ'ଣ ହେଲା, ପୁଣି ଏଗେନ୍ କ'ଣ ହେଲା, କୋର୍ଟରେ କେସ୍ ଆମେ ଜିତିଲା ପରେ ହାଇକୋର୍ଟରେ ପୁଣି କ'ଣ ହେଲା, ହାଇକୋର୍ଟରେ ଆମେ ଏଇ ପ୍ରସ୍ପେକ୍ଟିଭ୍ରେ କେସ୍ ଜିତିଲୁ କି ଇକ୍ୱାଲ ଅପରଚ୍ୟୁନିଟି ସମିତିକୁ ମିଳୁନି, ପ୍ରାୟର ନୋଟିଫିକେସନ୍ ମିଳୁନି, କଙ୍କରେନ୍ସ ନିଆନି, ଓପିଏସ୍ସି ଟୁ କଙ୍କରେନ୍ସ ନିଆହେଇନି। ବଟ୍ ଷ୍ଟିଲ୍ କ'ଣ ହେଲା, ଆମେ ଜିତି ସାରିଲା ପରେ ବି ୱାଟର୍ ରିସୋର୍ସ ଆମ କଥା ଶୁଣିଲା ନାହିଁ, ପୁଣି ଥରେ ସେମ୍ ଗ୍ରେଡ୍ ପ୍ରୋସେସ୍ରେ ରିକ୍ରୁଟମେଣ୍ଟ କଲା, ଆଉ 10% ୱେଟେଜ୍ ଦେଇଦେଲା ଓପିଏସ୍ସିକୁ। ତ ତାପରେ କ'ଣ ହେଲା, ଆମ ନୋଟିଫିକେସନ୍ କାଢ଼ିଲା, ଆଉ ଗୋଟେ ନୋଟିଫିକେସନ୍ କାଢ଼ିଦେଲା କି ଆମେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ଆମେ ସେମାନଙ୍କୁ କହୁଛୁ ସେମାନେ ନିଜର ପ୍ରିପାରେସନ୍ ଜାରି ରଖନ୍ତୁ। ବଟ୍ ଆମେ ଯେତେବେଳେ ପ୍ରିପାରେସନ୍ ଜାରି ରଖୁଥିଲୁ, ଯେଉଁଠିକି ଗେଟ୍ ଏକ୍ଜାମ୍ ଥିଲା February 4, 2024 2024ରେ, ସେ କ'ଣ କଲା, ନୋଟିଫିକେସନ୍ 2023ରେ କାଢ଼ିକି December ସୁଦ୍ଧା ପୁଣି ଥରେ ନ୍ୟୁ ନୋଟିଫିକେସନ୍ କାଢ଼ିକି ପିଲାଙ୍କୁ ରିକ୍ରୁଟ୍ କରିନେଲା, ଯେଉଁଥିପାଇଁ ଆମକୁ ଗୋଟେ ସିଙ୍ଗିଲ୍ ଚାନ୍ସ ବି ମିଳିଲାନି ଗେଟ୍ ପରୀକ୍ଷା ଦେବା ପାଇଁ। ତ ଆମର ଡିମାଣ୍ଡ ସେଇଆ ଯେ କି ସମସ୍ତଙ୍କୁ ଗୋଟେ ଇକ୍ୱାଲ ଅପରଚ୍ୟୁନିଟି ମିଳୁ ସେ ପରୀକ୍ଷାରେ ବସିବା ପାଇଁ। 20,000 ପିଲା, 21,000 ପିଲା ଏଇ ଜିନିଷ ପାଇଁ ସଫର ରହୁଛନ୍ତି, ଭାବନ୍ତୁ 928 ପୋଷ୍ଟ ବାହାରିଛି, 1300-1400 ପିଲା ଆପ୍ଲାଏ କରିଛନ୍ତି, ଆଉ 21,000-22,000 ପିଲା ଏହା ପାଇଁ ସଫର ରହୁଛନ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହିଁ ବସି ହିଁ ପାରୁନାହାନ୍ତି। ଆମେ ଚାହୁଁଛୁ କି ସମସ୍ତଙ୍କୁ ଗୋଟେ ଅପରଚ୍ୟୁନିଟି ମିଳୁ, ଏମିତି ଗୋଟେ ଏକ୍ଜାମ୍ ହଉ, ସେ ଯେଉଁ ବି ଏକ୍ଜାମ୍ କରନ୍ତୁ ସେମାନେ ଡିସାଇଡ଼ କରି କରନ୍ତୁ, କିନ୍ତୁ ସମସ୍ତଙ୍କୁ ଗୋଟେ ସୁଯୋଗ ମିଳୁ ସେ ଏକ୍ଜାମ୍ରେ ବସିବା ପାଇଁ। ଏଇଟା ମ୍ୟାଡ଼ାମ୍ ଦେଖନ୍ତୁ, ଏଇ ଯେଉଁ ପ୍ରୋସେସ୍ଟା, ଏଇଟା ଲାଗୁଛି ଏଇଟା କିଛି ସଚିବମାନେ ଯେଉଁମାନେ ଡିସିସନ୍ ନେଉଛନ୍ତି, ଏଇଟା ସେମାନଙ୍କର କିଛି ଗୋଟେ ଚାଲ ଭଳି ଲାଗୁଛି, କହୁଛନ୍ତି ଆମେ ୱାଇଡର୍ ପୁଲ୍ ପର୍ସନ୍ ଚାହୁଁଛୁ, କିନ୍ତୁ ଭାବନ୍ତୁ 1300-1400 ପିଲା ଆପ୍ଲାଏ କରିଛନ୍ତି ଟିଲ୍ ନାଉ, ତାର ଫର୍ମ ଫିଲ୍ଅପ୍ର ଶେଷ ଡେଟ୍ ହେଉଛି 26 ତାରିଖ, ବଟ୍ ପୋଷ୍ଟ ଅଛି 1000, ଏଠି 20,000-21,000 ପିଲା ପୁରା ବସିପାରୁନାହାନ୍ତି ଏକ୍ଜାମ୍ରେ, ତ ସେ କେଉଁଠୁ ୱାଇଡର୍ ପୁଲ୍ରେ ନେଉଛନ୍ତି, ଆମେ ସେଇ କ୍ୱେଶ୍ଚନ୍ କରିବାକୁ ଆଜି ଆସିଥିଲୁ, ଯେଉଁଟାକୁ ଆମକୁ ତାଙ୍କୁ ମିଶାଇବାକୁ ଦିଆଗଲା ନାହିଁ, ସେମାନେ ପୁରା ଏକଛତ୍ରବାଦୀ ଶାସନ ଚଲାଇଛନ୍ତି, ଯେଉଁଟା ଚାହୁଁଛନ୍ତି ସେଇଟା କରୁଛନ୍ତି, କାହା କଥା ବି ଶୁଣୁନାହାନ୍ତି। ଆପଣ ଆମେ ଭାବନ୍ତୁ, ଆମେ ଓଡ଼ିଶାର ପିଲା ହେଇକି ଓଡ଼ିଶାର ଗୋଟେ ଏକ୍ଜାମ୍ ହେଉଛି, ଆମେ ତାକୁ ଆପ୍ଲାଏ ହିଁ କରିପାରୁନୁ, ତାର ରିଜିନ୍ କେବଳ ଏଇଟା ରହୁଛି ଯେ ଆମକୁ ସେ ନୋଟିଫିକେସନ୍ ବିଷୟରେ ଜଣାଉନାହାନ୍ତି, ଆଉ ମାନେ ରେଟ୍ରୋସ୍ପେକ୍ଟିଭ୍ ୱେରେ ରିକ୍ରୁଟମେଣ୍ଟ କରୁଛନ୍ତି। ଆମର ଦାବି ବାସ୍, ଆମର ଏତିକି ଦାବି କି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁ, ଆଉ ସମସ୍ତଙ୍କୁ ଗୋଟେ ଇକ୍ୱାଲ ଅପରଚ୍ୟୁନିଟି ଦେଉ, ଯେମିତିକି 22,000 ପିଲା ସେ 1300-1400 ପିଲାଙ୍କ ସହ ମିଶି ଗୋଟେ ଏକ୍ଜାମ୍ ଦେଇପାରିବେ, ଆଉ ସମସ୍ତେ ଏଲିଜିବୁଲ୍ ହେଇପାରିବେ କମ୍ପିଟିସନ୍ରେ ଭାଗ ନେବାକୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।